ନୀଳବର୍ଣ୍ଣ ଶୃଗାଳ କଥା। ଗୋଟିଏ ବିରାଟ ଜଙ୍ଗଲ ଥିଲା। ସେ ଜଙ୍ଗଲ ନିକଟରେ ଛୋଟିଆ ନଈଟିଏ କୁଳୁକୁଳୁ ହୋଇ ବହି ଯାଉଥିଲା। ସେହି ନଈ ପଠାରେ କିଆବୁଦା ମୂଳରେ ଗୋଟିଏ ଗାତ କରି ସରାଗ ନାମରେ ବିଲୁଆଟିଏ ତା ପିଲାଛୁଆ ଧରି ବାସ କରୁଥିଲା। ବିଲୁଆମାନଙ୍କର କଙ୍କଡ଼ା ଖାଇବାକୁ ଭାରି ସଉକ ଥିଲା। ତେଣୁ ସରାଗ କଙ୍କଡ଼ା ଖାଇବା ଆଶାରେ ନଈ ପାଣିର ଧାରେ ଧାରେ ଦୌଡ଼ୁ ଦୌଡ଼ୁ ବହୁତ ବାଟ ଚାଲିଗଲା। ତାପରେ କିଛି ବାଟ ଯିବା ପରେ ପଲେ କୁକୁର ତାକୁ ଦେଖି ତା ପଛେ ପଛେ ଭୋ ଭୋ ହୋଇ ଦୌଡ଼ିଲେ। ସେହିଠାରେ ସରାଗର ମୁଣ୍ଡରେ ପଶିଲା। ସେ କ'ଣ କରିବ ଚିନ୍ତା କରି ନ ପାରି ଏକମୁହାଁ ହୋଇ ଦୌଡ଼ି ଦୌଡ଼ି ପାଖ ଗାଁ ଭିତରେ ପଶିଗଲା। ସରାଗ ଯୁଆଡ଼େ ଦୌଡ଼ୁଥାଏ କୁକୁରମାନେ ତା ପଛେ ପଛେ ଦୌଡ଼ୁଥାନ୍ତି। ବିଚରା ଶୃଗାଳଟି ନିରୁପାୟ ହୋଇ ଦୌଡ଼ି ଦୌଡ଼ି ଗାଁ ମଝିରେ ପହଞ୍ଚିଲା। ଗାଁ ମଝିରେ ପହଞ୍ଚିଲା ବେଳକୁ ସରାଗ ଉପରକୁ ବିପଦ ମାଡ଼ି ଆସିଲା। ଗାଁର ଲୋକମାନେ ବିଲୁଆକୁ ଦେଖି ଠେଙ୍ଗା ବାଡ଼ି ଧରି ମାରିବାକୁ ଗୋଡ଼ାଇଲେ। ଏପରି ଅଣନିଶ୍ୱାସୀ ହୋଇ ଦୌଡ଼ି ଦୌଡ଼ି ସରାଗ ନାମକ ବିଲୁଆଟି ଗୋଟିଏ ଧୋବା ସାହିରେ ପହଞ୍ଚିଲା। ଧୋବା ଗୋଟିଏ ବଡ଼ କୁଣ୍ଡରେ ପାଣି ଭର୍ତ୍ତି କରି ନୀଳ ପକାଇଥିଲା। ତା ପରଦିନ ଲୁଗା ସଫା କରି ନୀଳ ପାଣିରେ ବୁଡ଼ାଇବା ପାଇଁ ବିଲୁଆଟି ଦୌଡ଼ି ଦୌଡ଼ି ଆସି ସେହି ନୀଳଭିଜା ହୋଇଥିବା କୁଣ୍ଡରେ ଗଳି ପଡ଼ିଲା। ନୀଳ ପାଣିରେ ପଡ଼ିବାଟା ତା ପାଇଁ ବହୁତ ଭଲ ହେଲା। ବିଲୁଆଟି ନାକଟିକୁ ଉପରକୁ ରଖି ସମ୍ପୂର୍ଣ୍ଣ ଶରୀରଟିକୁ ନୀଳ ପାଣିରେ ବୁଡ଼ାଇ ଚୁପଚାପ ରହିଲା। ପଛରେ ଗୋଡ଼ାଇଥିବା କୁକୁରମାନେ ବିଲୁଆକୁ ନ ପାଇବାରୁ ଭୋ ଭୋ ହୋଇ ଇଆଡ଼େ ସିଆଡ଼େ ଅନାଇ ନିରାଶ ହୋଇ ଫେରିଗଲେ। ବିଲୁଆଟି ନୀଳକୁଣ୍ଡରେ ପଡ଼ି ରାତି ପାଇବାରୁ ଧୋବା ଲୁଗା କାଚିବାକୁ ଆସିଲା। ଧୋବାକୁ ଦେଖି ବିଲୁଆ ମଲାଙ୍କ ଭଳି ପଡ଼ି ରହିଲା। ଧୋବା ଦେଖିଲା ବିଲୁଆଟି ମରିଯାଇଛି। ତାକୁ କୁଣ୍ଡରୁ କାଢ଼ି ପଡ଼ିଆରେ ଶୁଆଇ ଦେଇ କିଛି ବାଟ ଆସିଲା ପରେ ଦେଖିଲା ବିଲୁଆଟି ସେଠାରେ ନାହିଁ। ଏତେ ବଡ଼ ବିପଦରୁ ରକ୍ଷା ପାଇଥିବାରୁ ସରାଗ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଆସି ଜଙ୍ଗଲରେ ଥିବା ନିଜ ଆତ୍ମୀୟମାନଙ୍କ ନିକଟରେ ପହଞ୍ଚିଲା। ସରାଗ ନୀଳ ରଙ୍ଗ ଓ ବିଲୁଆ ପରି ଦେଖାଯାଉଥିଲା। ଏପରି ବିଚିତ୍ର ଜୀବକୁ ଜଙ୍ଗଲରେ ଦେଖି ଜଙ୍ଗଲର ପଶୁମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବାକୁ ଲାଗିଲେ। କିଏ ଜାଣେ ଏ କେଉଁ ଏକ ବିଚିତ୍ର ଜନ୍ତୁ। ଜନ୍ମରୁ ତ ଆମେ ଏପରି ପଶୁ ଦେଖିନାହୁଁ। ଜଙ୍ଗଲରେ ପଶୁମାନଙ୍କର ହାବଭାବ ଦେଖି ସରାଗ ଲକ୍ଷ୍ୟ କଲା ଯେ ଜଙ୍ଗଲର ପଶୁମାନେ ତାକୁ ସରାଗ ବୋଲି ଚିହ୍ନି ପାରୁନାହାନ୍ତି। ସିଂହ, ବାଘ, ଚିତାବାଘ ଆଦି ତାକୁ ଦେଖି ଭୟ କରୁଛନ୍ତି। ଦିନେ ଜଙ୍ଗଲର ସମସ୍ତ ପଶୁ ଦଳବଦ୍ଧ ହୋଇ କହିଲେ, ପ୍ରଭୁ ଆପଣ କିଏ? ଆପଣ କେଉଁଠାରୁ ଆସିଛନ୍ତି? ସରାଗ ମନେ ମନେ ଖୁସି ହୋଇ ଗମ୍ଭୀର ଭାବରେ କହିଲା, ମୁଁ ସ୍ୱର୍ଗରୁ ଆସିଛି। ମୋର ନାମ ନିକୁଞ୍ଜ। ସ୍ୱୟଂ ବ୍ରହ୍ମା ମୋତେ ଏଠାକୁ ପଠାଇଛନ୍ତି। ସେ କହିଛନ୍ତି, ହେ ନିକୁଞ୍ଜ, ପଶୁମାନଙ୍କର ରାଜା ନାହାନ୍ତି। ତୁମେ ଯାଇ ସେମାନଙ୍କୁ ପାଳନ କର। ନିକୁଞ୍ଜର କଥା ଶୁଣି ବନ୍ୟଜନ୍ତୁମାନେ ଏକ ସ୍ୱରରେ କହି ଉଠିଲେ, ମହାରାଜ ନିକୁଞ୍ଜଙ୍କର ଜୟ ହେଉ। ମହାରାଜ ଆମେ ସମସ୍ତେ ଆପଣଙ୍କର ପ୍ରଜା। ଆମେମାନେ ଆପଣଙ୍କର ଆଜ୍ଞାବହ ଭୃତ୍ୟ। ନିକୁଞ୍ଜ ସ୍ମିତହାସ୍ୟ କରି ପ୍ରଜାମାନଙ୍କର ଅଭିବାଦନ ଗ୍ରହଣ କଲା। ଏବେ ସରାଗ ପୂର୍ବ ସରାଗ ନୁହେଁ। ଏବେ ସେ ନୀଳବର୍ଣ୍ଣ ପଶୁରାଜ ନିକୁଞ୍ଜ। ତାପରେ ନିକୁଞ୍ଜ ସୁଖରେ ରାଜତ୍ୱ କରିବାକୁ ଲାଗିଲା। ବାଘ, ସିଂହ ପ୍ରଭୃତି ଭଲ ଭଲ ଶିକାର ଧରି ରାଜା ନିକୁଞ୍ଜକୁ ଉପହାର ଦେଉଥାନ୍ତି। ନିକୁଞ୍ଜ ସେଥିରୁ କିଛି ଖାଇ ଅବଶିଷ୍ଟ ବାଣ୍ଟି କରି ପ୍ରଜାମାନେ ପ୍ରସାଦ ଖାଆନ୍ତି। ଦିନେ ସଭା କାର୍ଯ୍ୟ ଚାଲିଥାଏ। ମହାରାଜ ନିକୁଞ୍ଜ ରାଜସଭାରେ ବସିଥାନ୍ତି। ବାଘ, ସିଂହ, ଗଧିଆ ଆଦି ମହାରାଜ ନିକୁଞ୍ଜଙ୍କ ଚତୁର୍ଦ୍ଦିଗରେ ଘେରି ବସିଥାନ୍ତି। ସନ୍ଧ୍ୟା ନଇଁ ଆସୁଥାଏ। ସଭା କାର୍ଯ୍ୟ ଶେଷ ପ୍ରାୟ। ପଶୁମାନେ ସମସ୍ତେ ଉଠ ଉଠ ହେଉଥାନ୍ତି। ଏହି ସମୟରେ ଦଳେ ବିଲୁଆ ଦୂରରୁ ଭୁକି ଉଠିଲେ, ହୁକେ ହୋ, ହୁକେ ହୋ, ହୁକେ ହୋ, ହୁକେ ହୋ। ସ୍ୱ ଜାତିର ରାବ ଶୁଣି ନିକୁଞ୍ଜ ଇତସ୍ତତ ହେବାକୁ ଲାଗିଲା। କୌଣସି ମତେ ନିଜକୁ ସମ୍ଭାଳି ନେଲା। ବିଲୁଆମାନେ ପୁଣି ଭୁକିଲେ, ହୁକେ ହୋ, ହୁକେ ହୋ। ନିକୁଞ୍ଜ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ସେ କାନକୁ ଠିଆ କରି ଉଠି ପଡ଼ିଲା। ସଭାରେ କୌତୂହଳ ସୃଷ୍ଟି ହେଲା। ଉପସ୍ଥିତ ପଶୁମାନେ ପରସ୍ପରର ମୁହଁକୁ ଚାହିଁବାକୁ ଲାଗିଲେ। ବିଲୁଆମାନେ ପୁଣି ଭୁକିଲେ, ହୁକେ ହୋ, ହୁକେ ହୋ। ଜାତି, ଧର୍ମ ଓ ସ୍ୱଭାବକୁ ଆଉ ଲୁଚାଇବା ସମ୍ଭବ ହେଲା ନାହିଁ। ଜାତି କୁଟୁମ୍ବର ଡାକ ଶୁଣି ନିକୁଞ୍ଜ ବଡ଼ ପାଟିରେ ଭୁକି ଉଠିଲା, ହୁକେ ହୋ, ହୁକେ ହୋ। ଆରେ ଆରେ ମିଥ୍ୟାବାଦୀ ପ୍ରବଞ୍ଚକ ବିଲୁଆ। ଏହା କହି ବାଘ, ଭାଲୁ, ସିଂହ ପ୍ରଭୃତି ମହାରାଜ ନିକୁଞ୍ଜ ଓରଫ ସରାଗ ଉପରକୁ ଝାମ୍ପି ପଡ଼ି ତାକୁ ଖଣ୍ଡ ଖଣ୍ଡ କରି ମାରିଦେଲେ। କାହାଣୀର ଶିକ୍ଷା। ନିଜର ଜ୍ଞାତି କୁଟୁମ୍ବ ପାଖରେ ଶଠତା ଆଚରଣ କରିବା ଉଚିତ ନୁହେଁ। ମିଥ୍ୟାବାଦୀ ସର୍ବଦା ଦଣ୍ଡ ପାଏ।